ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ହୃଦୟରୁ ଜୁହାର କରୁଛି। ରାତି ଏବେ 2 ବାଜିବ। ତାପରେ ଆମର ଘର ପାଖରୁ ଯେଉଁ ଜାଗାରେ ମୁଇଁ କାମ କରୁଛେ, ଏଟା ବହୁତ ଦୂର ହେଉଛେ। ଫିର୍ ବି କହୁଛନ୍ତି କି ଶୀଘ୍ର ଆସିବାକୁ ପଡ଼ିବ, ଆସିବାକୁ ପଡ଼ିବ, ତା ଆସିବାକୁ ପଡ଼ିବ। ହେଲେ ବି ଆଜି ଟ୍ରେନ୍ଟା ଲେଟ୍ ଥିଲା। ଲେଟ୍ ଥିବା ଅବସରରେ, ମାନେ ବହୁତ ଲେଟ୍ ଥିଲା, 3-4 ଘଣ୍ଟା। ତ ସେ 3-4 ଘଣ୍ଟା ସଫର କରିକି ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ଟ୍ରେନ୍ ଅଛି। ତ ମୁଁ ଯେତେବେଳେ ଆସିଲି, ନିଦ ଟିକେ ହେଇଯାଇଥିଲା, ତଥାପି ବି ଟିକେ ଚେଇଁବାକୁ ପଡ଼ିଲା, କାହିଁକିନା କିଏ କ'ଣ ଜିନିଷ ଭଲ ମନ୍ଦ ଯାହା ବି କିଛି ହଉ। ରାତିରେ ଯୁଆଡ଼େ ବି ଆପଣମାନେ ବି ଯାତ୍ରା କରୁଛନ୍ତି, ତ ସବୁବେଳେ ପାଇଁ ସେଫ୍ ରୁହନ୍ତୁ ନିଜ ପାଇଁ, ଆଉ ଟିକେ ସଚେତନ ରୁହନ୍ତୁ। ତାପରେ ଆପଣମାନେ ଜାଣୁଥିବେ ଆମ ଓଡ଼ିଶା ରାଜ୍ୟରେ କେଉଁ ଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଅଛି, କାହିଁକିନା ଠିକ୍ ନାହିଁ। ଧର ଆପଣମାନେ ଆସୁଛନ୍ତି ଟ୍ରେନ୍ରେ, ଆସିଲେ କୌଣସି ଜାଗାରେ ଲେଟ୍ ହେଇଗଲା, ତ କେଉଁଠି ଆପଣମାନେ ରହିବେ? ଷ୍ଟେସନରେ ବି ସେଭଳିଆ ବ୍ୟବସ୍ଥା କିଛି ନାହିଁ। ଛୋଟ ମୋଟ ଷ୍ଟେସନରେ ନାହିଁ, ବଡ଼ ବଡ଼ ଷ୍ଟେସନ ମାନଙ୍କରେ ଅଛି, ଯେମିତିକି ପୁରୀ ହଉ, ଖୋର୍ଦ୍ଧା ହଉ, ଭୁବନେଶ୍ୱର, କଟକ, ବାଲେଶ୍ୱର, ଏଇଭଳିଆ ସ୍ଥାନମାନଙ୍କରେ ଅଛି, କିନ୍ତୁ ଏ ଛୋଟ ମୋଟ ଷ୍ଟେସନରେ ନାହିଁ। ଏବେ ମୁଁ ଦଶପଲ୍ଲା ଷ୍ଟେସନରେ ଅଛି। ଦଶପଲ୍ଲାରୁ ଯିବା ବାଟରେ, ମାନେ ବିଶ୍ୱାସ କରିବେନି, ରାତିରେ ବି ଆସିବାଟା ମୋର ଠିକ୍ ନଥିଲା। ଖାଲି କହିଲେ ତ ନାଇଁ, ତୁମେ ଆସି ଲେଟ୍ ହେଇଯାଉଛି, ସିଆଡ଼େ ସିଆଡ଼େ ସବୁ ପ୍ରକାର ଅସୁବିଧା ହେଉଛି। ତ ୟାରି ଭିତରେ ବହୁତ କିଛି ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ମୁଁ ମୋର ଭୁଲ, ମୋର ଆସିବାର ନଥିଲା। ଯିଏ ଯାହା ବି କିଛି କହୁ, ଯେଉଁଠି ବି କାମ କର, କିନ୍ତୁ ନିଜ ସ୍ୱାଧୀନରେ ବଞ୍ଚିବାକୁ ସବୁବେଳେ ପାଇଁ ଚେଷ୍ଟା କର। କେବେ ବି ଇଏ ହେବ ନାହିଁ, ନିଜ ସ୍ୱାଧୀନକୁ କେବେ ବି ହରେଇବ ନାହିଁ। ତ ଏଇଟା ସବୁବେଳେ ପାଇଁ ମୋତେ ଶିଖିବାକୁ ମିଳିଲା। ଦେଖୁନାହାନ୍ତି, ଷ୍ଟେସନରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ଆସିବାର ନଥିଲା। ହଉ, ଥରେ ହେଲେ ବି ଜୀବନରେ ସମସ୍ତଙ୍କର ଭୁଲ ହୁଏ, ଭୁଲରୁ ହିଁ ଆମକୁ ଶିଖିବାକୁ ପଡ଼େ। ତ ଆଜି ମୁଁ ଶିଖିଲି। ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ସବୁବେଳେ ପାଇଁ ସଚେତନ ରୁହନ୍ତୁ। ଆଉ ଦେଖିପାରୁଥିବେ କେଉଁ ଭଳି ଭାବରେ ଶାସନ ବ୍ୟବସ୍ଥା ଆମର ଏଠି। ଯଦି ଗୋଟେ ଥାଆନ୍ତା, ଯଦି ରୁମ୍ ଯଦି ଥାଆନ୍ତା ରହିବା ପାଇଁ, ପ୍ରାୟ ଛୋଟ ଷ୍ଟେସନ୍ ହଉ ପଛେ, 2 ବଖରା ହଉ କି ବଡ଼ କି ଗୋଟେ ହଲ୍ ଭଳିଆ ଥାଆନ୍ତା, ଆରାମରେ ଆମେ ସେଫଲି ରହିପାରିଥାନ୍ତେ ଏଠି। କିନ୍ତୁ ସେଭଳିଆ ବ୍ୟବସ୍ଥା ନାହିଁ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ଆମ ଭାରତ ସରକାରଙ୍କୁ ଆଉ ଓଡ଼ିଶା ସରକାରଙ୍କୁ, ପଦକ୍ଷେପ ନିଅନ୍ତୁ। ଆଉ ଅଯଥାରେ ଯେଉଁ ଆମ ଓଡ଼ିଶାରେ ଯେଉଁ 5ଟି ସଚିବ ଯେଉଁ ଭି କେ ପାଣ୍ଡିଆନ ସାର୍ ଅଛନ୍ତି, ଯେଉଁ ଯାହା ବି କିଛି କରୁଛନ୍ତି ଠିକ୍ କରୁନାହାନ୍ତି, କାହିଁକିନା 1200 1300 କୋଟି ଟଙ୍କାର ବ୍ୟାଗ ବାଣ୍ଟି ଦେଲେ, କିଛି ମୂଲ୍ୟ ତା'ର ନାହିଁ। ଦ୍ୱିତୀୟରେ ଜଗନ୍ନାଥ ମନ୍ଦିରର ଯେଉଁ କାର୍ଯ୍ୟକଳାପ ହେଲା 4000 କୋଟି କି ଯାହା କିଛି, ସେ ଫ୍ଲାଇଟ୍ରେ ଯେଉଁ ଯାଉଛନ୍ତି, କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେକୁ ଓଡ଼ିଶାର ବାସୀଙ୍କ ପାଇଁ, ଜନସାଧାରଣ ପାଇଁ କାର୍ଯ୍ୟରେ ଲଗାନ୍ତୁ। ପ୍ରାୟ ଜାଗାରେ କେଉଁଠି ସ୍ୱଚ୍ଛ ଜଳ ଟିକେ ମିଳୁନି, କେଉଁଠି ସୁରକ୍ଷା ବ୍ୟବସ୍ଥା ନାହିଁ। ତ ଏସବୁକୁ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ସବୁ ଜାଗାରେ ସମାନ ନାହିଁ। ଆମ ଉପରେ ରହିଲା, ଆଉ ଜନସାଧାରଣ ମାନେ ଆପଣମାନେ ଟିକେ ସହଯୋଗ କରନ୍ତୁ, ଗୋଟେ ଭଲ ଲୋକକୁ ହିଁ ବାଛନ୍ତୁ, ପରିବର୍ତ୍ତନ ଟିକେ ଆଣନ୍ତୁ। ଏତିକି ଆପଣଙ୍କୁ କହିବାର ଥିଲା ମୋର। ଆଉ କିଛିଟା ଭୁଲ ଥିଲେ ମୋତେ କ୍ଷମା କରିବେ, କାହିଁକିନା ମୋର ରାତିରେ ଆସିବାଟା ଠିକ୍ ନଥିଲା। ଭାଇମାନେ, ଏତିକି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ରାତି ସାରା ତ ଚେଇଁବି।